ଯଦି ଆପଣ ମଧ୍ୟ ଏହିଭଳି ଓଡ଼ିଆ ଫଣ୍ଟ ବ୍ୟବହାର କରି କାଇନମାଷ୍ଟରରେ ଲେଖିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କାଇନମାଷ୍ଟର କେମିତି ଓଡ଼ିଆ ଫଣ୍ଟ ଆଡ଼୍ କରିବେ ଏଠାରେ ଫୁଲ୍ ପ୍ରୋସେସ୍ କହିଛି। ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଏହି ଭିଡ଼ିଓରେ ବ୍ୟବହୃତ ଆପ୍ଲିକେସନ୍ ଯେମିତିକି APK ଏଡିଟର୍ ଏବଂ ES ଫାଇଲ୍ ଏକ୍ସପ୍ଲୋରର୍ ଦେଇଦେଇଛି, ଆପଣ ସେଠାରୁ ଡାଉନଲୋଡ଼୍ କରିପାରିବେ। ଏବଂ ଆପଣଙ୍କୁ ଟୋଟାଲ ଓଡ଼ିଆ ଫଣ୍ଟ 25 ଦେଇଦେଇଛି, ଡେସ୍କ୍ରିପ୍ସନ୍ ଯାଇ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଆଜ୍ଞା ହଁ, ଆପଣଙ୍କୁ ଡେସ୍କ୍ରିପ୍ସନରେ ଦିଆଯାଇଥିବା ଆପ୍ଲିକେସନ୍ ଗୁଡ଼ିକ ପାସୱାର୍ଡ଼ ପ୍ରୋଟେକ୍ଟେଡ଼, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରାକ୍ଟ କରିବାକୁ ପାସୱାର୍ଡ଼ ଦରକାର। ପାସୱାର୍ଡ଼ ଆପଣଙ୍କୁ ଏହି ଭିଡ଼ିଓରେ ହିଁ ମିଳିଯିବ, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଭିଡ଼ିଓର ଯେକୌଣସି ସମୟରେ ମୁଁ ପାସୱାର୍ଡ଼ର ଗୋଟେ ଗୋଟେ ଡିଜିଟ୍ ଦେଇଦେବି, ଆପଣଙ୍କୁ ଟୋଟାଲ 4 ଡିଜିଟ୍ ମିଳିବ, ତାହାକୁ ଆପଣ ଯୋଡ଼ିଦେଲେ ପାସୱାର୍ଡ଼ ବନିଯିବ। ଯଦି କେମିତି ଏକ୍ସଟ୍ରାକ୍ଟ କରାଯାଏ ଜାଣିନାହାନ୍ତି ତେବେ ଡେସ୍କ୍ରିପ୍ସନରେ ଲିଙ୍କ ଦେଇଦେଇଛି, ସେଠାରୁ ଆପଣ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କୁ ଓଡ଼ିଆ ଫଣ୍ଟ ଆଡ଼୍ କରିବାକୁ ହେଲେ APK ଏଡିଟର୍, ES ଫାଇଲ୍ ଏକ୍ସପ୍ଲୋରର୍ ଏବଂ ଆପଣଙ୍କ ମୋବାଇଲରେ କାଇନମାଷ୍ଟର ଦରକାର। ଏହି ଆପ୍ଲିକେସନ୍ ଗୁଡ଼ିକୁ ମୁଁ ଡେସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠାକୁ ଯାଇକି ଡାଉନଲୋଡ଼୍ କରିନେବେ। ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି କି ଆପଣ କେମିତି ଓଡ଼ିଆ ଫଣ୍ଟ ଡାଉନଲୋଡ଼୍ କରିବେ, ଯଦି ଦେଖିନାହାନ୍ତି ତାହେଲେ ଡେସ୍କ୍ରିପ୍ସନ୍ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ES ଫାଇଲ୍ ଏକ୍ସପ୍ଲୋରର୍କୁ ଓପନ୍ କରିବା। ମୁଁ ଏଥିପାଇଁ ES ଫାଇଲ୍ ଏକ୍ସପ୍ଲୋରର୍ ବ୍ୟବହାର କରୁଛି କି ଅଲଗା ଫାଇଲ୍ ମ୍ୟାନେଜର୍ରେ ରିନେମ୍ କଲାବେଳେ .ttf ଫାଇଲ୍ ଯେଉଁ ଲେଖା ହୋଇଥାଏ ତାକୁ ରିନେମ୍ କରି ହୁଏନି, ସେଥିପାଇଁ ମୁଁ ES ଫାଇଲ୍ ଏକ୍ସପ୍ଲୋରର୍ ବ୍ୟବହାର କରୁଛି। ତ ଏବେ ଚାଲନ୍ତୁ ଯିବା ଯେଉଁଠି ଆମର ଫଣ୍ଟ ଅଛି, ସେଇ ଫୋଲ୍ଡର୍ ଆମେ ଖୋଲିନେଲେ ଆପଣ ଦେଖିପାରୁଥିବେ କି .ttf ଲେଖା ହେଇଛି, ଏଗୁଡ଼ା ସବୁ ଆମର ଫଣ୍ଟ ଫାଇଲ୍। ଯଦି ଆପଣଙ୍କର ଯେଉଁ ଓଡ଼ିଆ ଫଣ୍ଟ ଯେଉଁ ଅଛି ସ୍ମଲ୍ .ttf ଜାଗାରେ ଯଦି କ୍ୟାପିଟାଲ .ttf ଲେଖା ହେଇଥିବ କି .ttf ଲେଖା ହେଇଥିବ ତାହେଲେ ସେଗୁଡ଼ା କାଇନମାଷ୍ଟରରେ ରିନେମ୍ ହୁଏନି। ତ ଆପଣ ଦେଖିପାରୁଥିବେ କି ଏଇ ଫଣ୍ଟରେ କ୍ୟାପିଟାଲ .ttf ଅଛି, ମୁଁ ତାକୁ ସ୍ମଲ୍ .ttf କରିଦେବି, ଯାହାଫଳରେ କାଇନମାଷ୍ଟର ତାହା ଆଡ଼୍ ହୋଇଯିବ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେଲି କେମିତି ଆଡ଼୍ କରାଯାଏ, ତ ଆପଣଙ୍କ ଏଇ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଫଣ୍ଟ ଆଡ଼୍ ହେଉନଥିଲା। ସ୍ମଲ୍ .ttf ଜାଗାରେ ଆପଣଙ୍କ ଫାଇଲ୍ କ୍ୟାପିଟାଲ .ttf ରହୁଥିବାରୁ ଆପଣଙ୍କର ଫଣ୍ଟ ଆଡ଼୍ ହେଉନଥିଲା। ତ ଆପଣଙ୍କର ଏବେ ସଲ୍ଭ ହୋଇଯାଇଥିବ ପ୍ରୋବ୍ଲେମ୍, ଏଇଭଳି ଆପଣ ସ୍ମଲ୍ .ttf କରିଦେଲା ପରେ ସେଭ୍ କରିଦେବେ। ଏବେ ଆପଣ ବ୍ୟାକ୍ କରିକି ଫ୍ରଣ୍ଟ ପେଜ୍କୁ ପଳାଇ ଆସିବେ, ହୋମ୍ ପେଜ୍କୁ। ତାପରେ ଆପଣ ଓପନ୍ କରିବେ APK ଏଡିଟର୍, ଏହାପରେ ଆପଣ ଚୁଜ୍ କରିବେ ସିଲେକ୍ଟ APK ଫ୍ରମ୍ ଆପ୍। ତାପରେ ଆପଣଙ୍କର ସବୁ ଆପ୍ଲିକେସନ୍ ଆସିଯିବ, ଆପଣଙ୍କର ଯେଉଁଠି କାଇନମାଷ୍ଟର ଅଛି ଆପଣ ତା ପାଖକୁ ଯିବେ ଏବଂ କାଇନମାଷ୍ଟରକୁ ସିଲେକ୍ଟ କରିବେ। ତାପରେ ଏହା ଦେଖିପାରୁଥିବେ ସିମ୍ପୁଲ୍ ଏଡିଟ୍ ଫାଇଲ୍ ରିପ୍ଲେସମେଣ୍ଟ, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲାପରେ ଉପରେ ଆପଣ ଦେଖିପାରୁଥିବେ ଗୋଟେ ଆସେଟ୍ସ ବୋଲି ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁ .ttf .ttf ଯେଉଁ ଲେଖା ହେଇଛି ସେଗୁଡ଼ିକ ଆପଣଙ୍କର ଫଣ୍ଟ ଫାଇଲ୍, ତ ସେଇଗୁଡ଼ାକୁ ଆମକୁ ଏଡିଟ୍ କରିବା ପାଇଁ ପଡ଼ିବ। ଆପଣ ପ୍ରଥମେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କର ଯେଉଁ ଫଣ୍ଟ ସେଭ୍ ହୋଇକି ଅଛି ଆପଣ ସେଇ ଫାଇଲ୍କୁ ଯିବେ। ଫଣ୍ଟ ଫାଇଲ୍କୁ ଓପନ୍ କଲାପରେ ଆପଣ ଦେଖିପାରୁଥିବେ କି .ttf ଯେଉଁ ଲେଖା ହେଇଛି ଏଗୁଡ଼ା ଆପଣଙ୍କର ଫଣ୍ଟ ଓଡ଼ିଆ ଫଣ୍ଟ, ୟା ଭିତରେ ଆପଣ ଗୋଟେକୁ ଚୁଜ୍ କରିନେବେ। ଆପଣଙ୍କୁ ଏଠାରେ ଯେତିକି ଫଣ୍ଟ ଦେଖାଯାଉଛି ସେହିସବୁ ଫଣ୍ଟ ମୁଁ ଡେସ୍କ୍ରିପ୍ସନ୍ ଲିଙ୍କରେ ଦେଇ ରଖିଛି, ଆପଣ ସେଟାକୁ ଯାଇକି ଡାଉନଲୋଡ଼୍ କରିନେବେ। ଏବଂ ଗୋଟେ .ttf ଫାଇଲ୍ ମୁଁ ଚୁଜ୍ କଲି, ଏହିଭଳି ତଳେ ଯେତିକି .ttf ଲେଖା ହେଇଛି .ttf ଆପଣ ଏହିପରି ଆପଣ ଓଡ଼ିଆ ଫଣ୍ଟକୁ ଆଡ଼୍ କରିଦେବେ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କେମିତି ଓଡ଼ିଆ ଫଣ୍ଟ ଆଡ଼୍ ହୋଇଥିଲା, ସେହି ପ୍ରୋସେସ୍ରେ ଓଡ଼ିଆ ଫଣ୍ଟ ଆଡ଼୍ ହୋଇଯିବ। ଆପଣଙ୍କ ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା କି .ttf ଯେଉଁ ଲେଖା ହେଇଥିଲା ଆପଣଙ୍କର କ୍ୟାପିଟାଲ .ttf ରହିଯାଉଥିଲା, ସେଥିପାଇଁ ଆପଣଙ୍କର ଆଡ଼୍ ହେଉନଥିଲା। ଆଶା କରୁଛି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଥିବ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ, କିଛି ସମୟ ପରେ ଆପଣଙ୍କର ୱାର୍କିଂ ଷ୍ଟପ୍ ହୋଇଯିବ ଏବଂ ଆପଣଙ୍କ APK ରେଡ଼ି ହୋଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ତାହେଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଅଲଗା ବି ପ୍ରୋବ୍ଲେମ୍ ଥାଏ ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏବେ ଆପଣଙ୍କର APK ରେଡ଼ି ହୋଇଗଲା, ଆପଣ ତଳେ ଦେଖିପାରୁଥିବେ କି ଇନଷ୍ଟଲ୍ ଲେଖା ଆସିଗଲା, ଏହାକୁ ଆପଣ ଇନଷ୍ଟଲ୍ କରିନେବେ।
आपण फाइल मैनेजर को जाई मध्ये आपण इंस्टॉल कर पारिबे। सेथिपई आपण को प्रथमे फाइल मैनेजर ओपन करिया को पडियो। ओपन कला पर आपण इंटरनल स्टोरेज को प्रेस करिबे। तापर आपण देख पारथबे कि गोटे एपीके एडिटर बोली फाइल अछि। तापर टीएमपी भीतर को जिवे एवं जो एपीके फाइल अछि आपण ताको इंस्टॉल कर नबे। इंस्टॉल होय पई कि समय लागिवो आपण ताको इंस्टॉल होय पई छाड़ देबे। जदि आपणकर किसी वीडियो मेकिंग किंबा वीडियो एडिटिंग रे प्रॉब्लम होता है तेल आप जन पारे से मु डिस्क्रिप्शन रे व्हाट्सएप ग्रुप लिंक दे रखी आपन सेठा को जाकि जॉइन हो जिवे एवं आपन सेठारे प्रॉब्लम आपन को जनई पारे। एवं आपन को काइन मास्टर रेडी होगला आपन ताको ओपन करनेबे। ओपन होबा पई किछ समय लागिवो आपन ताको छाड़ देबे काहे ना एबे इंस्टॉल होई छी सेते में टिके समय लागिवो। आपण को रनिंग हला परे आपण को जल्दी ओपन हो जीवो। एबे आपण देख पारथिबे कि आपण को काइनमास्टर ओपन हो गला। एबे मु डेमो पई प्लस आइकन पर क्लिक कली एवं 16:9 रेशियो पर क्लिक कली। प्रथमे आपण गोटे बैकग्राउंड नै जाय पड़ो मु ब्लैक को नै गली। तापर आपण लेयर पर के जिवे एवं टेक्स्ट पर क्लिक करिवे। तापर आपण जेमिति ओडिया रे लेखियार अछि आपण लेखि नेबे। मु जेमिति ओडिया रे टाइपिंग करू छी सेइ भली आपण मध्ये ओडिया रे टाइपिंग करि परिवे। टाइपिंग सरला परे आपण ओके पर क्लिक कर देबे एवं ड्रैग कर नेबे कि आपन को जति के दरकार एवं आपण आपण को कलर मध्ये चूज कर परिवे। चूज कला परे आपण ए जो लिखा जी ता पर क्लिक करिवे। आपण देख पारथियो कि केमिति ओडिया फॉन्ट चेंज हो गला। ए भली आपण ओडिया फॉन्ट चेंज कर परिवे। आपण जति के ओडिया फॉन्ट ऐड करथिबे सेही अनुसार आपण को ओडिया फॉन्ट चेंज हबो। आपण आपणको काइन मास्टर रे मैक्सिमम 15 ओडिया फॉन्ट ऐड कर परिवे। आपण प्रोसेस त एबे जानि गले। एबे आपणको मन इच्छा आपण जते ओडिया फॉन्ट ऐड कर परिवे। आपण प्रोसेस त एबे जानि गले आपण एबे ओडिया फॉन्ट ऐड कर परिवे। आपणको वीडियो टि केमिथि लागिला आपण कमेंट माध्यम रे निश्चय जणैबे। आ जदि किछ प्रॉब्लम हैला ताले मध्ये व्हाट्सएप ग्रुप रे आपण जणै परिवे। आपण एबे पासवर्ड मध्ये पाइ जैथिबे। आपण को जो 4टा डिजिट मिलला सही डिजिट को आप नोट कर नहीं चंती। आप सही 4टा डिजिट को आप जोड़ी दिंतु जो पासवर्ड आपणकर हैला ताको आप एक्सट्राक्ट कला बेले दे देले ताहा एक्सट्राक्ट हो जीवो। तबे परवर्ती वीडियो जाए रही जय जगन्नाथ।